हाय गाइस, हेलो, कैसे है फ्रेंड्स? କେମିତି ଅଛନ୍ତି ଫ୍ରେଣ୍ଡ? ଆଜି ଚାଲିଲୁ ଟିକେ ବାହାରେ ବୁଲିବା ପାଇଁ। ପିଲାଟା ରେଡ଼ି ହେଉଛି। ରେଡ଼ି ହେବା ସରିନି, ମିନିମମ୍ ଅଧଘଣ୍ଟା ପ୍ଲସ୍ ହେଇଗଲାଣି, ରେଡ଼ି ହେଇପାରୁନି। ତମେ ଭିଡ଼ିଓ କଲାବେଳେ କୋଉଠିକି ଦେଖ କହିଲ? ତମେ ଭିଡ଼ିଓ କଲାବେଳେ ତମେ କୋଉଠିକି ଦେଖ? ମୋ ନିଜ ଫେସ୍କୁ ଦେଖେ। ହଁ, ଏ ଭିଡ଼ିଓ କଲାବେଳେ ଏଠିକି ଦେଖିବା କଥା। ଏଠିକି ଯଦି ଅନେଇବ, ତମେ ଟେରା ଭଳିଆ ଦେଖାଯିବ। ତମେ ତ କହିବେ ଟେରାଟା। ଏଠିକି ଅନାଅ। ତାହେଲେ ମୁଁ କେମିତି ଏକ୍ସପ୍ରେସନ୍ ଦେଉଛି, କ'ଣ କରୁଛି, ମୁଁ କେମିତି ଜାଣିବି? ସମସ୍ତେ ସବୁବେଳେ ଡିସପ୍ଲେକୁ ଦେଖନ୍ତି, କାରଣ ମୁଁ କେମିତି ଏକ୍ସପ୍ରେସନ୍ ଦେଉଛି, ମୁଁ କେମିତି ଜାଣିବି? ମୁଁ ତ ବହୁତ କନଫ୍ୟୁଜ୍। ଡିସପ୍ଲେକୁ ଦେଖନ୍ତି, ଡିସପ୍ଲେ ଦେଖିଲେ ମୁଁ ଟେରା ଭଳିଆ ଦେଖାଉ। ଦେଖ, ମୁଁ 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 ନିଜକୁ ଦେଖୁଛି, କିନ୍ତୁ ଟେରା ଭଳିଆ ଦେଖାଉ। ଦେଖିଲ? ତୁମେ ନିଜକୁ ଦେଖୁଛ? ହଁ, ମୁଁ ସେମିତି ଦେଖନ୍ତି। ମୁଁ ମୋ ନିଜକୁ ଦେଖୁଛି ଏବେ। ମୁଁ ଟେରା ଭଳିଆ ଦେଖାଉଛି ନା ନାଇଁ? ମୁଁ ଏବେ କ୍ୟାମେରାକୁ ଦେଖୁଛି, ଠିକ୍ ଦେଖାଉଛି ନା ନାଇଁ? କ୍ୟାମେରା ଦେଖିଲେ ପୁରା ଅନଉଛି ଯେମିତି ଲାଗୁଛି। ହଁ। ହଁ, ସେମିତି ଅନେଇଲା ଭଳିଆ ଲାଗୁଛି। ତାହେଲେ ମୁଁ ହାଇ ଗାଇସ୍। ତମେ କୁଆଡେ ଅନେଇଛ, ମୁଁ ଜାଣିପାରୁନି। ତାହେଲେ ମୋ ଫେସ୍ ଆକ୍ଚୁଆଲି ତମେ ଟେରା। ମୁଁ ଟେରା? ହଁ। ମୁଁ ତ ଠିକ୍। ତମେ ଟେରା। ମୁଁ ଠିକ୍ ଅଛି ବୋଲି ତ କହ। ମୁଁ ମୋ ନିଜ ଫେସ୍କୁ ବନେଇଛି, ମୁଁ ଜାଣି ମାନେ ଜାଣି ଯାଉଛି। ମୋ ମୁଁ ନିଜ ଫେସ୍କୁ ବନେଇଛି। ତାମାନେ କହିବାକୁ କଣ ଚାହୁଁଛ, ମୁଁ ଟେରା? ତମେ ଟେରିବା। ବାହାରିଲୁ ଏବେ। କୁଆଡେ ଯାଉଛ, କୁଆଡେ? ଏମିତି ଆଗ୍ରା ହିଁ ବୁଲି ବୁଲି ଆସିବା ଟିକେ, ଆଉ କ'ଣ ଟିକେ କିଣାକିଣି କରିବା। ଆକ୍ଚୁଆଲି କୋଉଥିପାଇଁ ଯାଉଛ କୁହ ହେଲା। ସରିଲାଣି ସବୁ ହଁ, ସେଇଆ ଜିନିଷ କହିବ। ଘରର। କିଛି କିଣିବା ଟିକେ, ପୁଣି ବୁଲାବୁଲି ଚାଉଳ କରିବା। କିଣିବା ପାଇଁ ଯାଉଛୁ ଆମେ। ଆରେ actually। ବୁଲିବା, ଚାଉଳ କିଣିବା, ଡାଲି କିଣିବା, ସବୁ କିଣିବାର ଅଛି, ଘରେ ସରିଲା। ଏଇଠି ଦୁଇଟା ଲାଇସେନ୍ସ କରିବାକୁ ପଡ଼େ। ଗୋଟେ ହେଉଛି ଡ୍ରାଇଭିଂ ଲାଇସେନ୍ସ ଆଉ ଗୋଟେ ପାର୍କିଂ ଲାଇସେନ୍ସ। ତ ପାର୍କିଂ ଲାଇସେନ୍ସ ଏଥିପାଇଁ କରାହୁଏ ଯେ ଗାଡ଼ି ସମସ୍ତଙ୍କୁ ଇକ୍ୱାଲିଟିରେ ରଖିବାକୁ ପଡ଼େ, ପୁରା ସବୁ ସାଇଜ୍ରେ। ଆଉ ଏଇଟା ଗୋଟେ ଏମିତି ଗୋଟେ ଛୋଟ ଗ୍ରୋସରୀ ଦୋକାନ ଟାଇପ୍ର, ମାନେ ସବୁ ହାତ ପେସା ଜିନିଷ ଏଇଠି ସବୁ ମିଳେ। ହଳଦୀ, ଲଙ୍କାଗୁଣ୍ଡ ସବୁ ଅରିଜିନାଲ୍ ଆଉ ସବୁ ବହୁତ ସୁନ୍ଦର ବାସ୍ନା। ବିଲି। ତାପରେ ଏଠି ଆସିଲା ପରେ ଦେଖିଲୁ, ଏତେ ସୁନ୍ଦର ସବୁ ଗୋଟା ଗୋଟା ମସଲା ଥୁଆ ହେଇଛି। ଆମେ ସବୁକୁ ତାକୁ ମିକ୍ସ କରିକି ଆଣିଲୁ। ସେଠି ସବୁ ଲୁଜ୍ ନା ସବୁ, ସେ ସେଥିପାଇଁ ମିକ୍ସ କରିକି ଦେଇ ହେବ। 5 ଗ୍ରାମ ଅଛି ଗୋଟେ। ଏସବୁ ଚକୋଲେଟ୍ ଆଉ ଏସବୁ ଡ୍ରାଇ ଫ୍ରୁଟ୍। ଛୋଟ ମୋଟ କିଛି ପରଚେସ୍ ପାଇଁ ହେଲେ ଆମେ ଏଠିକି ଆସିଯାଉ, କାହିଁକିନା ଦୁବାଇରେ ଏବେ ଯେଉଁ ଟାଇପ୍ସର ଖରା, ଦିନରେ ବାହାରିବା ତ ଇମ୍ପସିବୁଲ୍। ତ ତାଙ୍କର ଯେଉଁ ଦିନ ଛୁଟି ରହେ, ଆମେ ସେଦିନ ଏଇଠିକି ଆସିଯାଉ। ଟିକେ ବୁଲାବୁଲି ବି ହେଇଯାଏ ତା ଭିତରେ, କାହିଁକିନା ଏଠି ସବୁ ଲୁଜ୍ରେ ମିଳିଯାଏ, ବହୁତ ଭଲ ବି। ଏଇଟା ଚିନି କି ଲୁଣ, ମୁଁ ନିଜେ ବି କନଫ୍ୟୁଜ୍, କାହିଁକିନା ଏଠି ଚିନି ଯେମିତି ଲୁଣ ସେମିତି, ପୁରା ଫାଇନ୍ ଦୁଇଟା ଅଛି। ବଟ୍ ଟେଷ୍ଟ ନ କଲା ଯାଏଁ ଜଣା ପଡ଼ିବନି ଯେ କେଉଁଟା ଚିନି, କେଉଁଟା ଲୁଣ। ସବୁ ଭିତରେ ମୋତେ ଏଇ ଗୋଟେ ଜିନିଷ ବି ଭଲ ଲାଗିଲା। ଆଉ ଏଗୁଡ଼ା କ'ଣ ଲାଗିଲା? ଏଗୁଡ଼ା ସେଇଟା ଚକୋଲେଟ୍ ଭିତରେ କହୁଛି। ଏଗୁଡ଼ା ରୋଷେଇ କଲା ବେଳେ ବି ଭଲ ଲାଗେ ବୋଲି ଖାଲି ଏଇଠିକି ଯିବା, ସେଇଠୁ ଆଣିବା, ସେଇଠୁ ଆଣିବା। ଆରେ ହଁ ଯେ, ସେଇଗୁଡ଼ା ସେ ଠିକ୍ ଅଛି। ଚକୋଲେଟ୍ ଭିତରେ ମୁଁ କହୁଛି, କାହିଁକିନା ଏଠି ଏବେ ସବୁ instant ଖାଇବା। ହଁ, ଇନଷ୍ଟାଣ୍ଟ ନାଇଁ, ଚକୋଲେଟ୍ ଭିତରେ ବି, କାରଣ ମୋତେ ଏଠିକାର ଚକୋଲେଟ୍ ସତରେ ବିଲକୁଲ ପସନ୍ଦ ନାହିଁ। କାହାକୁ ଦୁବାଇ ଚକୋଲେଟ୍, ଦୁବାଇ ଚକୋଲେଟ୍ କିଏ ଫ୍ୟାନ୍ ହେଇଯାଉଥିବେ, କିଏ ପାଗଳ ହେଇଯାଉଥିବେ, ବଟ୍ ମୋତେ ସତରେ ଦୁବାଇ ଚକୋଲେଟ୍ ବିଲକୁଲ ବି ପସନ୍ଦ ନାହିଁ। ସେଥିପାଇଁ ମୁଁ ଏଇଟା ଧରିକି ଆସିଲି, କାରଣ ସେ ବହୁତ ଚକୋଲେଟି ଚକୋଲେଟି ଲାଗେ, ସେଥିପାଇଁ ମୋତେ ଏଇଟା ପସନ୍ଦ ନାହିଁ। ଗୋଟେ ଆମେ ଆଣିଲୁ, ଗୋଟେ ସେମିତି ଖୁସିରେ ଦେଇଦେଲେ। ଆଉ ପୁରା ଥର ଲଲିପପ୍ ଆଣିଥିଲେ ବି ଦେଇନଥିଲା କି ଖୁସିରେ? ଦିଟା। ଗୋଟେ ଦେଇଥିଲା, ମାନେ ସେ ପଇସା ବାହାର ଓ, ଏଇଠି ତମେ ଯାହା ପରଚେସ୍ କର, ଗୋଟେ ଗୋଟେ ଚକୋଲେଟ୍ ଫ୍ରି ଦେଉଛନ୍ତି। ତମେ ତ ସବୁଥିରେ ଆସିଲେ ଏଥିରେ ଗୋଟେ ଦିଅ, ସେ ପଇସା ନବନି। ଗୋଟେ ଦିନ ତ କ'ଣ ନେବି ଆପଣ, ଛାଡ଼। ଗୋଟେ ଧୀର ମାନେ ଏଇଟା 25 ଟଙ୍କା ହେଲାଣି ଟି। ଏତେ ଟଙ୍କା ପରଚେସ୍ କରୁଛନ୍ତି। ମାନେ ଗୋଟେ ଏଡ଼ିକିଟେ କ'ଣ ଆମ ଏଇଟା? ଇଣ୍ଡିଆରେ କେତେ ଟଙ୍କା ଏଇଟା ସବୁ? 5 ଟଙ୍କା ହେଲା। ଏଁ? ଏଇଟା ତ ଯୋଉ ବାଦାମର ଗୋଟେ କ'ଣ, ବାଦାମର ଗୋଟେ କ'ଣ ସେଟା, କ'ଣ ଗୋଟେ ଚିକି ଚିକି। ହଁ, ଚିକି ଚିକି। ଆମର ଯୋଉଟା ସେଇଠି ଚିକିସ୍ ଥାଏ କେତେ, 5 ଟଙ୍କା? ଚିକି। ଚିକି। ଚିକି ଖାଲି କୁହନ୍ତି। 5 ଟଙ୍କା ନା 10 ଟଙ୍କା ଥାଏ ମେ ବି। 5 ଟଙ୍କା ବୋଧେ ଏଇଟା, ଛୋଟ ଛୋଟ ପ୍ୟାକେଟ। ଖର୍ଚ୍ଚ କଲା ବେଳକୁ ଲାଗୁଛି 26। ମୁଁ ଯେବେ କିନ୍ତୁ ଆସିଥିଲି ଯେତେବେଳେ ତମେ ସାଲେରୀ ପାଇବ, 26 ବହୁତ କମ୍। ହଁ, 50 ଖଣ୍ଡେ ହୁଅନ୍ତାନି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଲୁଲୁ ମଲ୍ରେ, କାହିଁକିନା ଆମକୁ କିଛି ପରିବା ପରଚେସ୍ କରିବାର ଥିଲା। ତ ପରିବା ତ ସେଠି ମିଳିଲାନି, ତ ପରିବା ପାଇଁ ଆମକୁ ଏଠିକି ଆସିବାକୁ ପଡ଼ିଲା। ଏଇ ରେଷ୍ଟୁରାଣ୍ଟକୁ ଦିନେ ଆମେ ଖାଇବା ପାଇଁ ଆସିଥିଲୁ, ରାତି 3ଟା ଯାଏଁ ଆମକୁ ଏଠି ୱେଟ୍ କରିବାକୁ ପଡ଼ିଥିଲା, ଏଇଠି ଖାଲି ଖାଇବୁ ବୋଲି ଏଇ ରେଷ୍ଟୁରାଣ୍ଟରେ। ତାପରେ ଆମେ ଆସିକି ପହଞ୍ଚି ଗଲୁ ପରିବା ସେକ୍ସନରେ। ଦେଖେଇ ଦେଉଛି ଏପଟେ ପରିବା ସବୁ କେମିତି। 5 କିଲୋକୁ 31 ଗ୍ରାମ। ଟମାଟୋ 5 କିଲୋକୁ 31 ଦିରମ। ପିଆଜ ବାବା, ଗଜା ଗଜା। ପିଆଜ ବିନା ସବୁ ଅଧୁରା। ଗଜା ହେଲା। ତ କ'ଣ କରିବା? ଚଳିବନି। କାଲି ଚଳିବ। ଇଏ ବି ପିଆଜ। ରସୁଣ। ଇଏ ବି ରସୁଣ, ଇଏ ବି ପିଆଜ। ମତେ ଲାଗୁଛି। ଆଳୁ, ଟମାଟୋ, ପିଆଜ ସବୁ ସିଏ ବାଛନ୍ତି। ମୁଁ କାରଣ ବାଛି ପାରେନି ସେଗୁଡ଼ା। ମୋ ଆଖିକୁ ଯେଉଁଟା ଭଲ ଦେଖାଯିବ, ତାଙ୍କ ଆଖିକୁ ସେଇଟା ନିହାତି ଖରାପ ହେଇଯାଇଥିବ। ମୁଁ ଭଲ ବାଛିକି ପକେଇଥିବି, ସିଏ ବାହାର କଲା ବେଳକୁ ସେଇଟା ଖରାପ ବାହାରିବ ନା। ତମେ ଦେଖନି, ଖାଲି ଖାଲି ଉପର ଟିକେ ନା ଦେଖିଦବ, ପକେଇ ପୁରେଇ ଦବ। ତମେ ଏଟାକୁ ପୁରା ଭଲସେ ଦେଖନି। ଏଇଟା ହେଉଛି ପରଟା। ଏଠି ମାନେ କଷ୍ଟ କରିକି ଅଟା ଦଳିବାକୁ ପଡ଼େନି। ଏଠି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ହେବ, ପରଟା କରିବ, ଖାଇବ। ଇଏ ରୁଟି। ପରଟାର ଟିକେ ମାନେ ଲେୟାର ଲେୟାର ୱାଇଜ୍ ଥାଏ, ସେଟାକୁ ପରଟା, ସେ ଗୋଲ ବାଲା ପରଟା। ଯେଉଁ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, ଯେଉଁ ପରଟା ଆମେ ବନାଉଥିଲୁ, ଆମର ସବୁ ସେପଟେ ଟ୍ରାୟାଙ୍ଗଲ୍ ପରଟା, ବଟ୍ ଏପଟେ ସବୁ ଏମିତି ରାଉଣ୍ଡ ବାଲା, ଟିକେ ଲେୟାର ଲେୟାର ବାଲା ପରଟା। ବାକି ଏଠି ରୁଟି ହେଉଛି ଏଇ ଟାଇପ୍ର ରୁଟି। ଆଉ ଏସବୁ ହେଉଛି ଚକୁଳି ପାଇଁ ଆଣ। ସେଥିପାଇଁ ମୋତେ କିଛି ପ୍ରୋବ୍ଲେମ୍ ହୁଏନି, ଆଣ ଫାଣ ବନେଇବାକୁ ପଡ଼େନି। ମୁଁ ସବୁ ଏଠୁ ନେଇକି ଚକୁଳି ଫକୁଳି କରିଦିଏ। ଇଏ କିଏ କହିଲା ସବୁଥିରେ ଟମାଟୋ ପଡ଼ୁଛି? ମୁଁ ତ ବିନା ଟମାଟର ବି ତରକାରୀ କରିଦେଉଛି। ଓ, ଘରେ ନଥିଲା ବୋଲି କରିଦେଇଥିଲ। ଭଲ ଲାଗୁଥିଲା ନା ନାଇଁ? ଭଲ ଲାଗୁଥିଲା। ବାସ୍, ସରିଲା। ବିନା ଟମାଟର ବି ତରକାରୀ ହୁଏ। କଣ ତରକାରୀ ହୁଏନି ନା? ଆଉ ତାହେଲେ? ପୋଡ଼େ, ପକେଇଲେ ଗୋଟେ ଭଲ ଆଉ ଖାଉଛି। ଦିଅ। ଅନଉନ। ଆଚ୍ଛା, କଖାରୁ ଭଳିଆ ଦେଖାଯାଉଛି। ଇଏ ପୁଣି ଟମାଟୋ। ପମ୍ପକିନ୍ ବା କଖାରୁ। ଏଟା କଖାରୁ। ଆମ ବାଓ। କଖାରୁ ତ ଥୁଆ ହେଇଛି ବୋଧେ ନା କଣ? କେତେ ସରିଯାଇଛି। କ୍ୟୁଟ୍ ହେଇଛି କଖାରୁ ଗୁଡ଼ା, ଦେଖିଲ? ଆମ କଖାରୁ ଅଛି ନା ସରିଯାଇଛି? କଖାରୁ ସରିଯାଇଛି। କଖାରୁ କେବେଠୁ ସରିଲାଣି। କି ସୁନ୍ଦର ହେଇଛି କଖାରୁ ଗୁଡ଼ା। ଆମର ସବୁ ତରକାରୀରେ ଧନିଆ ପତ୍ର ନିହାତି ଦରକାର ଆମର। ଏଇଟା କି ପତ୍ର? ପୋଦିନା। ପୋଦିନା ପତ୍ର। ମିଣ୍ଟ, ମିଣ୍ଟ କୁହନି, ସେଇ ପତ୍ର। ଏ ସବୁ ଏ ସବୁ ଶାଗ ଅଛି, କିନ୍ତୁ ଆମେ ଚିହ୍ନି ପାରୁନୁ ଏଇଟା କୋଉ ଶାଗ କ'ଣ। ପରଚେଜ ସାରି ବାହାରିଲା ବେଳକୁ ଆମର ଗୋଟେ ଓଡ଼ିଆ ଭାଇ ଜଣେ ଅଛନ୍ତି ଆମର ୟୁଏରେ, ଏଇଠି ପାଖରେ ପାଖରେ ଅଛନ୍ତି। ସେ ଫୋନ୍ କଲେ, କହିଲେ, ଆଉ କେଉଁଠି ଅଛ? ମୁଁ କହିଲି, ଆଜି ଛୁଟି ଅଛି। ଏଇଟା ଅଛି ନା? ହଁ, ଛୁଟି ଅଛି ଜାଣିଥିଲି, ସେଥିପାଇଁ ଫୋନ୍ କଲି। ଆଉ ଟିକେ ଆସ, ଘର ଆଡ଼େ ଆସ। ଆଉ କ'ଣ ଘରେ ଖାଇବା ପିଇବା ବନେଇଛ? ମୁଁ କହିଲି, ନାଇଁ, ଖାଇବା ବନେଇନୁ, ବନେଇବୁ ଗଲେ ଆଉ। ନା, ଆସ ଏଇଠିକି, ଏଇଠି ଖାଇଦେଇ ଯିବ ଆଉ ରୁମ୍ ଆଡ଼େ ଟିକେ ବୁଲି ଆସ। ଯାଉଛୁ ଆଉ ଟିକେ ଘର ଆଡ଼େ ଟିକେ ବୁଲାବୁଲି କରିକି ପୁଣି ସେପଟେ ରୁମ୍କୁ ଯିବୁ, ଘରକୁ ଯିବୁ। ଆଉ ବ୍ଲଗ୍ ରୋଜାଲିନ୍ ମହାରଣା ନୁହଁ, ସେ ହେଉଛି ଚନ୍ଦନ ସ୍ୱାଇଁର ବ୍ଲଗ୍। ସେ ଜାଣିଛୁ, ସେ ଜିନିଷଟା କହିବାର ଥିଲା। ହଉ, ଚାଲିଲୁ। କେତେ ବାଟ ଜାଣିନୁ ତାଙ୍କ ଘର। ଫାର୍ଷ୍ଟ ଟାଇମ୍ ଯାଉଛି ତାଙ୍କ ଘରକୁ। କେତେ ଥର ଡାକିଲେଣି। ରହିକି ବି ଫାର୍ଷ୍ଟ ଟାଇମ୍ ଯାଉଛି। କେତେ ଥର ଡାକିଲେଣି, କିନ୍ତୁ ଯାଇନଥିଲି କେବେ। ଆଜି ଫାର୍ଷ୍ଟ ଯାଉଛି ଆଉ। ହଉ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ସେ ଦିଦିଙ୍କ ଘରେ। ସେଠି ଆମକୁ ସେ ଥଣ୍ଡା ପିଇବା ପାଇଁ ଦେଇଥିଲେ। ଥଣ୍ଡା ପିଇ ସାରିଲା ପରେ ଏମାନଙ୍କ ଭିତରେ କିଛି ଡିସ୍କସନ୍ ହେଇଥିଲା। କଥାବାର୍ତ୍ତା କିଛି ହେଇସାରିଲା ପରେ ମୋତେ ତ ବହୁତ ହି ଭଲ ଲାଗୁଥିଲା। ଆଉ ବେଶୀ ଭଲ ଲାଗୁଥିଲା ଠାକୁରଙ୍କର ଏଇ ଭାଗବତ ଗୀତା ଦେଖିକି। ବହୁତ ଦିନ ପରେ ଏମିତି ଗୋଟେ ଫିଲ୍ ହେଲା ଯେ ଆମେ ଓଡ଼ିଶାରେ ଅଛୁ। ଗୋଟେ ନାଗ ମନ୍ଦିର। ହଁ, ଚନ୍ଦନ, ଓଡିଆ କୋଉଠି ଘରେ ତମର? ହଁ, ଓକେ, ହ୍ୟାଲୋ, ବାସ୍ ବାସ୍, ସଇଲା। କିନ୍ତୁ ସେ ଓଡ଼ିଆ ସମାଜରେ ଆମେ ଇଏ ପକେଇ କଣ ହୁଏ ସେଟା ଖାଇବା। ନା ନା, ରଜ। ହଁ, ସେଠି ସେଠି କଲେ କ'ଣ ନା ତମର ଯାହା ବି କିଛି ଅକେଜନ୍ ହବ, ମାନେ ଯୋଉ ରଜ ହଉ କି ଯାହା ହଉ। ସେମିତିକା ଅଛି, ଆମେ ଅଛି, ଆମେ ଏ ବର୍ଷ ଯାଇନଥିଲେ। ହାଣ୍ଡିଶାଳ, ହାଣ୍ଡିଶାଳ। ହାଣ୍ଡିଶାଳ ହୁଏ। ଆଉ ଯାହା ବି ଛୋଟ ମୋଟ ପର୍ବ ପର୍ବ ଯାହା ବି ହବ, ସେଇଥିରେ ଯାଇକି ତମେ ସାମିଲ ହେଇପାରିବ। ହଁ। ସାମିଲ ହବ। କିନ୍ତୁ ସେମାନେ ମେମ୍ବର କରିବେନି। ଏବେ ଉତ୍କଳ ଉତ୍କଳ ଦିବସ ପାଇଁ ଏବେ ପକେଇଛନ୍ତି। ଉତ୍କଳ ଉତ୍କଳ ଦିବସରେ କଣ ଗୋଟେ ହଉଛି ତାଙ୍କର। ଏ ସବୁ ଜାଗାରେ ଅଛି, ମାନେ ସବୁ ଜାଗାରେ ଅଛି, ମାନେ ଇଣ୍ଟରନ୍ୟାସନାଲ ସବୁ ଜାଗାରେ ଅଛି। ଏଇ ସବୁ ମାଲେସିଆ, ଇଏ ସିଏ ସବୁଠି ଅଛି। ପେ କରିବାକୁ ପଡିବ ମେମ୍ବର ହବା ପାଇଁ। ହଁ, ପେ କରିବାକୁ ପଡ଼ିବ। ମଟନ୍ ମିଳେ ହେଉଛି ସୋନାପୁରରେ। ତ ସେ ଫାର୍ଷ୍ଟ ବର୍ଷ ଆଣିଥିଲେ, ବଢ଼ିଆ ଲାଭ ହେଲା। ତାପରେ ସେକେଣ୍ଡ ବର୍ଷ କ'ଣ ହେଲା ନା, ଆଙ୍କୁ ଟିକେ ଲୋଭ ଆସିଗଲା କି ଆମେ ଫ୍ରେଶ୍ ଆଣିବା, ଫ୍ରେଶ୍ କରିବା, ଫ୍ରେଶ୍ କରିବା। ସେତେବେଳେ ସେଇ ବର୍ଷ ହେଉଛି ବିନୋଦ ଭାଇ ଆଗେ ନଥିଲେ। ତାପରେ ସିଏ ଗଲେ ହେଉଛି ଆଣିବା ପାଇଁ, ସେଠି ମିଳିଲାନି, ସୋନାପୁରରେ ମିଳିଲାନି। ସିଏ ସେଠୁ ଆଉ ଗୋଟେ ଜାଗାକୁ ଗଲେ, ଆଣିବ ତ ଫ୍ରେଶ୍ ଆଣି କରିବ। ମୋତେ କହିଲେ, ଯଦି ନ ମିଳିବ? ମୁଁ କହିଲି, ନ ମିଳିଲେ ଆମେ ମଲ୍ରୁ ଆଣିକି କରିଦେବା। ସିଏ କିନ୍ତୁ ଆଣିବା ପାଇଁ ଗଲେ, ସେଠି ପଡ଼ିଗଲେ ଲସ୍ରେ। ପୁରା ନେଇ ଆସିଲେ ପୁରା ବଡ଼ ଛେଳି। ବହୁତ ଆଣିଲେ। ବହୁତ ନା, ବଡ଼ ଛେଳି ମାନେ ସେ 15 କିଲୋ ପାଖାପାଖି ଛେଳି ଥିଲା। ବଟ୍ ଆମକୁ କାଟିଲେ ସେ ଅଛନ୍ତି, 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 କାଟିବା ଲୋକ ବି ପଇସା ଦେବେ ସେମାନେ। 15 କିଲୋ ପାଖାପାଖି। ବଟ୍ ଆମେ 4 କିଲୋ 5 କିଲୋ ଏମିତି ନଉ, କାରଣ ସମସ୍ତେ ବି ଆଣୁଛନ୍ତି ନା। ତ 4-5 କିଲୋ ନେଲା ପରେ ଆଉ ରେଷ୍ଟ ପୁଣି କ'ଣ କରିବେ? ପୁଣି ଖୋଜିଲେ ଲୋକ, ଭାଇ ତୁ ନବୁ ନା, ଭାଇ ତୁ ନବୁ ନା, ଆକୁ ତାକୁ ଫୋନ କରିକି। ମୁଁ ଘରେ ଥିଲି, ମୁଁ ଜାଣିନି। ତାପରେ ଯେତେବେଳେ ଘରକୁ ଆସିଲା ବେଳକୁ ରାତି 11ଟା ଆସିଲେ, କ'ଣ ନା ଆମେ ମଟନ ନେଇକି ଆସେ। ସେ ମଟନ ବି ଭଲ ପଡିଲାନି, ଟେଷ୍ଟ ବି ନାହିଁ। ପୁରା ବୁଢା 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 ଛେଳି ଆଉ ବୁଢା ବୁଢା ଛେଳି ପଡିଗଲା। ଭଲ ପଡିଲାନି, ଛେଳି ବି ଭଲ ବୁଢା ଛେଳି ପଡିଲାନି। ପଡିଗଲା। ରେଟ୍ ବି ଅଧିକ ପଡିଲା। ସେମିତି ହେଲେ ବଜେଟ୍ ବି ଅଧିକ ହେଇଯାଉଛି ଆମର ମାନେ ସେଠି। ପରିଶ୍ରମ ଆଉ ବହୁତ କରିବାକୁ ପଡିଲା। ତାକୁ କୋଇନ୍ସିଡେଣ୍ଟଲି କାଟିକି ତାକୁ ବିକିକି। କୋଇନ୍ସିଡେଣ୍ଟଲି ସେଇଥର ହାଣ୍ଡିଶାଳରେ ବହୁତ ସାରା ମଟନ ଷ୍ଟଲ୍ ଆସିଥିଲା। ଓହୋ। ସେଠି ବି ମାର୍କେଟ ଡାଉନ ହେଲା। ଆଉ ମୁଁ ନେଇଥିଲି ତା ସାଙ୍ଗରେ ପୋଡ ପିଠା ପୋଡ଼ ପିଠା ଆଉ ମଣ୍ଡା ପିଠା, ନା ମଣ୍ଡା ପିଠା ନେଇନଥିଲି, ପୋଡ଼ ପିଠା ନେଇଥିଲି। ପୋଡ଼ ପିଠା ନେଇଥିଲି, ପୋଡ଼ ପିଠା ମୋର ସେଲ୍ ହେଇଗଲା। ମଟନ୍ ବି ସେଲ୍ ହେଲା, but କିନ୍ତୁ ଏତେ ବହୁତ ସାରା ଷ୍ଟଲ୍ ଭିତରେ ଇଏ ହେଇଯାଇଥିବ। stall ହେଲା ତ ଲୋକମାନଙ୍କୁ ଚୁଜ୍ କରିବା ପାଇଁ ମୁଁ ନେଇଥିଲି ମୁଢି ମଟନ୍, ତ ସେଥିପାଇଁ ମୁଢି ମଟନ୍ଟା ଚାଲିଲା, ବଟ୍ କିନ୍ତୁ ଟିକେ ଟିକେ ଲସ୍ରେ ପଡ଼ିଗଲା ଆଉ। ଟିକେ ଡାଉନ୍ ହେଇଗଲା। ଏଇଠି ଖାଇବା ପାଇଁ ବି ପ୍ରିପାରେସନ୍ କରିଦେଇଥିଲେ, ରୁଟି ଆଉ ଅଣ୍ଡା ତଡ଼କା। ଆଉ ମୋର ତ ଫେଭରେଟ୍ ଜିନିଷ ଅଛି ଜିଲେପି, ସେଟା ତ ମୋତେ ବହୁତ ହି ପସନ୍ଦ। ଜଣା ପଡ଼ୁନି। ପୁରା ଭଦ୍ର ହେଇଛନ୍ତି, ପୁରା ଫୁଲରେ। ଭାଇ, ହାଇ କରୁନ, ଖାଇଦେବି। ତମେ ହାଇ କରନି। ମୁଁ ହାଇ ଦୋକାନ, ମୁଁ ହାଇ କରି କରି ଆଇଛି। ଘରୁ ବାହାରିଲା ବେଳକୁ ମୁଁ ହିଁ କହୁଛି। ଆମ ଘରେ ବଡ଼ା ଖୁସି ହେଇଯିବେ, କହିବେ ଯାଉ ତୁ ଏତେ ଦିନ ପରେ ଯାଇଥିଲୁ ଗୋଟେ ଗୁଡ଼ିକି। ଏତେ ଦିନ ମୋତେ କୁହନ୍ତି କି ସେଠି ତୁ ଟିକେ କବାଟ ଖୋଲିକିନା ଦେଖୁନୁ, ଆଉ ଅଲଗା କିଏ ଓଡ଼ିଆ ଥିବେ କି କ'ଣ, କାହା ସହ କଥା ହବୁ। ମୁଁ କହିଲି, ନା। ସେଟା ଅଛନ୍ତି ତାମିଲ। ଫ୍ଲାଟ୍ରେ କଥା ବି ହଉନାହାନ୍ତି। ହଁ, ଏଠି କେହି କଥା ନାହାନ୍ତି। ସିରିୟସଲି, ମୋତେ ଏଠିକି ଆସିକି ଏତେ ଖୁସି ଲାଗୁଛି। ମୁଁ ତ ସେ ଦିଦିଙ୍କି କହିଦେଇଛି, ଦିଦି, ମୁଁ ଏଥର ଡେଲି ଆସିବି, କାରଣ ମୁଁ ସେ ଘରେ ବସିକି ଏତେ ବୋର୍ ହେଉଛି। ଦିଦି କହିଲେ, ହଁ, ତମର ଯେତେବେଳେ ଇଚ୍ଛା ତମେ ସେତେବେଳେ ଆସିପାର। କିନ୍ତୁ ଏଇ ବର୍ଷ ଇଏ ଗୋଟେ ଛୋଟ ଟେଡି, ଇଏ ଗୋଟେ ବଡ଼ ଟେଡି। ଓ। ଆସ। ଆମେ ଆସିକି ଏବେ ପହଞ୍ଚିଗଲୁ। ଆକ୍ଚୁଆଲି ଏତେ ଦିନ ପରେ ସମସ୍ତ ସହିତ ମିଶିକି ଟିକେ ଭଲ ଲାଗିଲା, ଟିକେ ରିଲାକ୍ସ ଲାଗିଲା କି ଏଠି ଗୋଟେ ନିଜର ଭଳିଆ ଗୋଟେ କିଏ ଲାଗିଲା କିଏ ଅଛନ୍ତି। ସବୁବେଳେ ହିନ୍ଦୀରେ ଗପୁଥିଲ, ଆଜି ଓଡ଼ିଆରେ? ସବୁବେଳେ ହିନ୍ଦୀରେ ଗପୁଥିଲି, ଏବେ ଓଡ଼ିଆରେ ଗପିଲି ଆଜି ତାଙ୍କ ସହିତ। ବହୁତ ହି ଭଲ ଲାଗିଲା। ସେ ଦିଦି ଭାଇ ବି ବହୁତ ମିକ୍ସିଂ। ହଉ। ଖାଇ ଦେଇକି ଅଲରେଡ଼ି ଆସିଛୁ, ରୁଟି ଆଉ ଅଣ୍ଡା ତଡ଼କା। ଅଣ୍ଡା ତଡ଼କା, ଜିଲାପି। ଓକେ, ଏଥର ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଗର ତ କିଛି କାମ ନାହିଁ, ଛାଡ଼ ଆଉ। କ'ଣ କାମ ନାହିଁ? Bye bye, good night. କିଛି କାମ ନାହିଁ, ଖାଲି ଫୋନ୍ ସେ ଫୋନ୍ ନାହିଁ। ଫୋନ୍। ଦେଖୁଥିଲେ ସିଫ୍ଟ, କାଲି ଡ୍ୟୁଟି। ଫୋନ୍ ସେ ଡ୍ୟୁଟି, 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 ପୁଣି କାଲି ଡ୍ୟୁଟି ହେଇଗଲା। ଅଲରେଡି ରାତି 12ଟା। ମାନେ ଆଜି ଡ୍ୟୁଟି। ହେଁ? ମାନେ ଆଜି କୁହ duty। ଯେ ଆଜି ଡ୍ୟୁଟି, ୟେସ୍। ହଉ। Okay. Iron କରିଦିଅ। Bye, bye. ଖାଇବା ପିଇବା ତ ରୋଷେଇ ବାସ ନାହିଁ। ଆରେ, 12ଟା ହେଇଗଲା। ହଁ। ମୁଁ 12ଟା ପୂର୍ବରୁ ଖାଇ ଦେଇଥିଲି ତ ନନଭେଜ୍। 11:45 ହେଇଛି। ଓହୋ, ସେଇ ଖାଇ ଦେଇକି ପେଟେ ଆସିଛୁ, ଶୋଇପଡ଼ିବୁ ଏବେ, ଆଉ କିଛି କାମ ଧନ୍ଦା ନାହିଁ, ବାସନ ଆଇରନ୍ କିଏ କରିବ? ଆଇରନ୍ କର ଡ୍ରେସ୍, ନହେଲେ ମୁଁ କରିବି। ଆଉ କ'ଣ କରିବ ତମେ ଯାଅ ଶୋଇପଡ। ଆଇରନ୍ କଥା ମୁଁ ପୁରାପୁରି ଭୁଲି ଯାଇଥିଲି। ହଉ, ମୁଁ ଯାଉଛି ଆଇରନ୍ କରିବି। Bye bye. ହଉ, ମୁଁ ଯାଅ ଆଇରନ୍ କର ମୁଁ।